ନମସ୍କାର ବନ୍ଧୁଗଣ, ମୁଁ ଆର୍ ପି ସାହୁ, ସୁଯୋଗ ଥେରାପିଷ୍ଟ। ଆସନ୍ତୁ, ଆଜି ଆମେ ଜାଣିବା ପ୍ରୋଷ୍ଟେଟ୍ ସମସ୍ୟା ଆଉ ଏହାର ସମାଧାନ ସୁଯୋଗ ଏକୁପ୍ରେସର ଦ୍ୱାରା କିପରି ହେଇପାରେ। ପ୍ରୋଷ୍ଟେଟ୍ ପୁରୁଷମାନଙ୍କର ଏକ ଛୋଟ ଗ୍ରନ୍ଥି। ଏହା ପୁରୁଷମାନଙ୍କର ରିପ୍ରଡକ୍ସନ୍ ସିଷ୍ଟମର ଏକ ଅଂଶ। ଏହା ଦେଖିବାକୁ ୱାଲନଟ୍ କିମ୍ବା ଆଖରୋଟ ସାଇଜ୍ର। ଏହାର ଓଜନ ପ୍ରାୟ 30 ଗ୍ରାମ। ପ୍ରୋଷ୍ଟେଟ୍ ଆମର ପେଲଭିକ୍ର ପୁରା ଭିତରେ ଭିତର ଜାଗାରେ ରହିଥାଏ ଆଉ ୟୁରିନ୍ ପାଇପ୍ ଆଉ ବ୍ଲାଡରର ମଝି ଭାଗରେ ରହିଥାଏ। ତ ପ୍ରୋଷ୍ଟେଟ୍ ପରିସ୍ରା ନଳୀ ଆଉ ବ୍ଲାଡରକୁ ଘେରି ରହିଥିବା ହେତୁ ପରିସ୍ରା ପ୍ରବାହରେ ଆମର ବେଳେବେଳେ ଅସୁବିଧା ଦେଖାଯାଏ। ୟାକୁ ଆମେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ କହିଥାଉ। ପ୍ରୋଷ୍ଟେଟ୍ ସମସ୍ୟାର ଲକ୍ଷଣ ଗୁଡ଼ାକ ମଧ୍ୟରୁ ଦିନରେ ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ବହୁତ ଜରୁରୀ ହେଇଯିବା କିମ୍ବା ଅର୍ଜେଣ୍ଟ, ବେଳେବେଳେ ପ୍ୟାଣ୍ଟରେ ବି ହୋଇଯାଏ ସେ ପରିସ୍ରା, ଆଉ କମ୍ ପରିସ୍ରା ହୁଏ, ପୁରା ସମ୍ପୂର୍ଣ୍ଣ ବ୍ଲାଡର ଖାଲି ହୁଏନି, ଆଉ ପରିସ୍ରା କଲାବେଳେ ବେଳେବେଳେ ଜଳାପୋଡ଼ା ବି ହୁଏ। ତ ଏଇ ଲକ୍ଷଣ ଥିଲେ ଆମେ ଜାଣିପାରିବା ଯେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ରହୁଛି। ତ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ର ମୁଖ୍ୟତଃ ତିନିଟି ମେନ୍ କାରଣ ରହୁଛି। ତିନୋଟି କାରଣ ମଧ୍ୟରୁ ଗୋଟିଏ ହେଲା ପ୍ରୋଷ୍ଟେଟାଇଟିସ୍। ପ୍ରୋଷ୍ଟେଟାଇଟିସ୍ ସାଧାରଣତଃ 50 ବର୍ଷରୁ କମ୍ ପିଲାଙ୍କର ଦେଖାଯାଏ। ଏହା ଏକ ସାଧାରଣ ପ୍ରୋଷ୍ଟାଟାଇଟିସ୍ ସମସ୍ୟା। ଜୀବାଣୁ ସଂକ୍ରମଣ ଦ୍ୱାରା ଏହା ହୋଇଥାଏ। ଦ୍ୱିତୀୟଟି ହେଲା ବର୍ଦ୍ଧିତ ପ୍ରୋଷ୍ଟେଟାଇଟିସ୍। ଇଏ ଆକୁ ବେନିଗ୍ନ ପ୍ରୋଷ୍ଟେଟାଇଟ୍ ହାଇପରଟ୍ରଫି କିମ୍ବା ବିପିଏଚ୍ ଭାବରେ ମଧ୍ୟ ଜଣା। ଇଏ 50 ବର୍ଷଠୁ ବୟସ୍କଠୁ ଅଧିକା ଲୋକଙ୍କର ପାଖରେ ଏହି ସମସ୍ୟା ଦେଖାଯାଏ। ଏଇ ଟାଇମ୍, ଏଇ ସମୟରେ ପ୍ରୋଷ୍ଟେଟ୍ ଟିକେ ଫୁଲିଯାଏ, ଏନଲାର୍ଜ ହୋଇଯାଏ, ଯଦ୍ୱାରା ମୂତ୍ରନଳୀ ଆଉ ବ୍ଲାଡର ଉପରେ ସେ ପ୍ରେସର ପକାଏ। ତ ପରିସ୍ରା କରିବାରେ ଇଏ ବହୁତ ଅସୁବିଧା ହୁଏ। ତୃତୀୟଟି ହେଲା ପ୍ରୋଷ୍ଟେଟ୍ କର୍କଟ ରୋଗ, କ୍ୟାନ୍ସର। ଅନ୍ୟ କର୍କଟ ରୋଗ ତୁଳନାରେ ପ୍ରୋଷ୍ଟେଟ୍ କର୍କଟ ଧୀରେ ଧୀରେ ଦେଖାଯାଏ ଆଉ ଆମେ ଜାଣିଲା ବେଳକୁ ଇଏ ବହୁତ ଆଗକୁ ଚାଲି ଯାଇଥାଏ। ତ ଆସନ୍ତୁ ଆମେ ଜାଣିବା ପ୍ରୋଷ୍ଟେଟ୍। ପ୍ରୋଷ୍ଟେଟ୍ ହେଉଛି ଏଇ ଜାଗାରେ ରହୁଛି ପ୍ରୋଷ୍ଟେଟ୍। ତ ଆମ ହାତ ଆଉ ପାଦ, ଯେହେତୁ କି ଆପଣମାନେ ଜାଣିଛନ୍ତି, ଆମର ହାତରେ ପୁରା ବଡ଼ିର ପ୍ରତିବିମ୍ବ ରହିଥାଏ। ଏଇ ଦୁଇଟି ଗୋଡ଼, ଏଇ ଦୁଇଟି ହାତ ଆଉ ଇଏ ବେକ ମୁଣ୍ଡ। ତ ଦୁଇ ଗୋଡ଼ର ମଝିରେ ଏଇ ଜାଗାରେ ଆପଣଙ୍କର ବ୍ଲାଡର ଆସେ ଆଉ ପ୍ରୋଷ୍ଟେଟ୍ ଆସେ। ତ ଦେଖନ୍ତୁ ଏଇ ଜାଗା। ତ ଆମେ ଯଦି ଆପଣ ଆକୁ ଠିକ୍ ଭାବରେ ମାର୍କ କରିଦେବା, ତାହେଲେ ଏଇ ଜାଗାରେ ଆସିବ। ମୁଁ ଗୋଟେ ରାଉଣ୍ଡ ଦେଇଛି, ଦେଖନ୍ତୁ, ଦେଖନ୍ତୁ, ରାଉଣ୍ଡ ଦେଇଛି। ଏଇ ଜାଗାରେ ଆସିବ ଆପଣଙ୍କର ବ୍ଲାଡର। ତ ଆମେ କ'ଣ କରିବା? ଏଇ ଜାଗାରେ, ଏଇ ଯେଉଁ ନୀଳ କଲର୍ ଦେଇଛି, ୟା ଜାଗାରେ ଆମର ବ୍ଲାଡର ଆସିବ। ତ ଆମକୁ ଡାଇଗ୍ନୋସିସ୍ ଷ୍ଟିକ୍ ନେଇ ଏଇ ଜାଗାରେ ଧୀରେ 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 ପ୍ରେସ୍ କରିକି ଯେଉଁ ବିନ୍ଦୁ ଭୀଷଣ ପେନ୍ ହୁଏ, ଆମେ ଜାଣିବା ସେଇ ଜାଗାରେ ହିଁ ଆମର ପ୍ରୋବ୍ଲେମ୍ ହେଉଛି। ତାକୁ ଆମେ ଏଇଠି ମସାଜ ଦେବା clockwise, anti clockwise and clockwise, anti clockwise। ତ ଯେତେବେଳେ ଏଇ ବିନ୍ଦୁର ମସାଜ ସରିଯାଏ, 1 ମିନିଟ୍ ଦେଲା ପରେ, ତାପରେ ଆମେ କ'ଣ କରିବା? ଗୋଟିଏ ସୋଲି ଚଣା, ଏହି ସର୍ଜିକାଲ ଟେପ୍ରେ ଆପଣ ସୋଲି ଚଣା ଦେଇ ସେଇ ବିନ୍ଦୁରେ ଆକୁ ଲଗାଇଦେବେ ଆଉ ପ୍ରତି ଘଣ୍ଟାରେ ମିନିଟ୍ ଧୀରେ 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 ଆକୁ ପ୍ରେସର ଦେବେ। ୟା ଛଡ଼ା ପୁଣି ପୁଣି ସବୁ ଆଙ୍ଗୁଠିରେ ମାର୍କ କରନ୍ତୁ। ସବୁ ଆଙ୍ଗୁଠିରେ ଆମର ଏଇ ଜାଗାରେ ରହୁଛି ପ୍ରୋଷ୍ଟେଟ୍। ତ ଆମର ଆସିଯିବ ଏଇ ଜାଗା। ଏପଟେ ଯେତେବେଳେ ଆମେ ଟ୍ରିଟମେଣ୍ଟ ଦେବା, ହାତ ଏଇଭଳିଆ ରଖିବା, କିନ୍ତୁ ଆଙ୍ଗୁଠିରେ ଯେତେବେଳେ ଟ୍ରିଟମେଣ୍ଟ ଦେବା, ଆଙ୍ଗୁଠି ଉପରକୁ ରଖିବା। ଏଇ ଜାଗାରେ ଆସିବ ପ୍ରେସ୍ ପଏଣ୍ଟ, ଯାହାକି ମୁଁ ଆପଣଙ୍କୁ ନୀଳ କଲର୍ରେ ଦେଖାଇ ଦେଉଛି। ଏଇ ଜାଗାରେ ଆସିବ। ଏଇ ସବୁ ଆଙ୍ଗୁଠିର ଏଇ ଜାଗାରେ ଆସିବ। ଆପଣ ୟାକୁ ଧୀରେ ଧୀରେ ମସାଜ ଦେବେ ଏଇଭଳିଆ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଇଏ ଦିନରେ ତିନି ଚାରି ଥର ଆପଣ ଆକୁ ମସାଜ ଦେବେ। ଆଉ ଏଇ ମଟର ଦାନା, ସରି, ବକହ୍ୱିଟ୍ ସିଡ୍, ଯେଉଁଟାକି ସୋଲି ଚଣା, ୟାକୁ 24 ଘଣ୍ଟା ଆକୁ ରଖିବେ ଏଇଭଳିଆ। ଆକୁ ପ୍ରତି ଘଣ୍ଟାରେ ମିନିଟ୍ 2 ମିନିଟ୍ ଏଇଭଳିଆ ଧୀରେ ଧୀରେ ଆକୁ ପ୍ରେସର ଦେବେ। ଆମର ଗୋଡ଼ରେ ମଧ୍ୟ ଏଇଭଳିଆ ଦେଖନ୍ତୁ, ଗୋଡ଼ରେ ଏ ଦୁଇଟା ଆଙ୍ଗୁଳି ଅଛି। ଏ ଦୁଇଟା ଆଙ୍ଗୁଳି ଆମର ହେଉଛି ଗୋଡ଼ ଦୁଇଟା। ଆଉ ୟାର ଠିକ୍ ପଛପଟେ, ମାନେ ଏଇ ଜାଗାରେ ଆସିବ, ଏଇ ଜାଗାରେ। ଏଇ ଜାଗାରେ ଆପଣ ଏଇଠି ବି ପ୍ରେସର ଦେଇପାରିବେ। ଆଉ ସେଇଠି ଯଦି ହେବ, ମୁଗ ଟେପ୍ରେ ମୁଗ କିଛି ଦେଇ ଆକୁ ଏଇଠି ଦେଇଦେବେ, ଯାହାକି ଆପଣ ଚାଲ ବୁଲ କଲାବେଳେ ଇଏ ଷ୍ଟିମୁଲେସନ୍ ହୋଇଯାଏ। ତ ବନ୍ଧୁଗଣ, ଆପଣ ଏତକ କରିବା ଦ୍ୱାରା ଆପଣଙ୍କର ବ୍ଲେଡ଼ରର ସମସ୍ୟା ବହୁ ମାତ୍ରାରେ କମିଯାଏ। ତାପରେ ତଥାପି ବି ଯଦି ହେଉଛି ପ୍ରୋବ୍ଲେମ୍, ତାହେଲେ ଆପଣ ହାତର ଏଇ ଜାଗା ଦେଖନ୍ତୁ। ଏଇ ହାତକୁ ଯଦି ଆମେ ମଝିରେ ଗୋଟେ ଗାର କରିବା, ଏପଟେ ଆଉ ଗୋଟେ ଗାର, ଏପଟେ ଗୋଟେ ଗାର, ୟାକୁ ଆମେ କିଡ଼ନୀ ମେରିଡ଼ିଆନ୍ କହୁ। କିଡ଼ନୀ ମେରିଡ଼ିଆନ୍ରେ ଏଇ ଜାଗାରେ ବ୍ଲୁ କଲର୍ ଆଉ ଏଇ ଜାଗାରେ ବ୍ଲୁ କଲର୍ ଗୋଟେ ଜଷ୍ଟ ଡ୍ରପ୍ ଦେଇଦେବେ। ବାସ୍, ଏତକ ଦେଇକି ଆପଣ ଦେଖନ୍ତୁ। କିଛି ଦିନ, ଦିନେ 2 ଦିନ କଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ ଜଣାଇବେ। ଆପଣ ଏଇ ହାତର ମେସେଜ୍ ଦେଖନ୍ତୁ ଏଇଠି, ଏଇ ଜାଗାରେ କେମିତି ମେସେଜ୍ ଦିଆହେଉଛି, ଆପଣ ସେଇଭଳିଆ ମେସେଜ୍ ଦେବେ। ଆଉ ସିଡ୍ସ ଏଠି ଯେଉଁ ଲଗେଇଛନ୍ତି ପିକ୍ଚର ନମ୍ବର 2ରେ, ଏଇଭଳିଆ ସିଡ୍ସ ଲଗେଇ ଆକୁ ଧୀରେ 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 ପ୍ରେସର ଦେବେ। ତ ଆପଣଙ୍କୁ ଆମର ଏ ଚ୍ୟାନେଲ୍ କେମିତି ଲାଗିଲା, ଆମକୁ ନିଶ୍ଚୟ ଜଣାଇବେ। ଆଉ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦେଇ ଆମକୁ ଜଣାଇବେ। ରହୁଛି।